ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ 21 ତାରିଖରୁ ମୌସୁମୀ ଓଡ଼ିଶାକୁ ଛୁଇଁଥିଲେ ମଧ୍ୟ ଓଡ଼ିଶାର ବହୁତ କାଁ ଭାଁ ସ୍ଥାନରେ ବର୍ଷା ଦେଖିବାକୁ ମିଳୁଛି। ବର୍ତ୍ତମାନ 21ଟି ଜିଲ୍ଲାକୁ ଯାହା ସନ୍ଧ୍ୟା ସୁଦ୍ଧା ଯାହା କାଳବୈଶାଖୀରୁ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ଭିଡ଼ିଓଟା ଫୁଲ୍ ଡିଟେଲ୍ସ ଜାଣନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ କ'ଣ କାଳବୈଶାଖୀ ହେବ। ସେଥିପାଇଁ ପୁରା ଭିଡ଼ିଓ ଡିଟେଲ୍ସ ଦେଖନ୍ତୁ। ଆପଣଙ୍କୁ ଚ୍ୟାନେଲ ଇନଫର୍ମେସନ୍ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଏଇ ବର୍ଷ ଯେଉଁ 21 ତାରିଖରେ ମୌସୁମୀ ଓଡ଼ିଶାକୁ ଛୁଇଁଥିଲେ ମଧ୍ୟ ବହୁ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ବର୍ଷାର ଦେଖିବାକୁ ମିଳୁନି। କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟର 21ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦେଖନ୍ତୁ, ଏହା ସହ କାଳବୈଶାଖୀର ଆଶଙ୍କା ରହିଥିବା ଅଞ୍ଚଳଗୁଡ଼ିକୁ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ସମ୍ପୂର୍ଣ୍ଣ ଜାଣନ୍ତୁ, ଯେଉଁ 21ଟି ଜିଲ୍ଲାକୁ କାଳବୈଶାଖୀ ଅଛି, ସେ କେଉଁ କେଉଁ ଜିଲ୍ଲାକୁ? ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ସତର୍କ ସୂଚନା କରିଛି ପାଣିପାଗ କେନ୍ଦ୍ର, ଯାହା ସନ୍ଧ୍ୟା ସୁଦ୍ଧା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।